ତମର ମନମୁଖୀ ଶାସନ ଚଳିବ ନାହିଁ। ସାରା ରାଜ୍ୟରେ ବିଜୁଳି ତାତି ଜାରି। ଟାଟା ପାୱାର ଏବଂ ଶକ୍ତି ବିଭାଗ ବିରୋଧରେ ବଢୁଛି ଅସନ୍ତୋଷ। ଉପକୂଳରୁ ଉପାନ୍ତ ସାଧାରଣ ଜନତାଙ୍କ ବିଷୋଦଗାର। ଜନ ଆକ୍ରୋଶ ନିଆଁରେ ଘିଅ ଢାଳିଲା ବିଜେପି। କୁହାଳିଆ ଶକ୍ତି ମନ୍ତ୍ରୀଙ୍କ ପାର୍ଟିରେ ତୁଣ୍ଡି କାହିଁକି? ବାହାରେ ଖରାର ଦାଉ, ଆଉ ଘରେ ପାୱାର କଟ ସାଧୁଛି ଦାଉ। ବାଲେଶ୍ୱରରୁ ବଲାଙ୍ଗୀର, କଟକରୁ କନ୍ଧମାଳ, ଭଦ୍ରକରୁ ବ୍ରହ୍ମପୁର, ସବୁଠି ଚରମ ସୀମାରେ ବିଜୁଳି ବିଭ୍ରାଟ ଅସନ୍ତୋଷ। ବିଦ୍ୟୁତ୍ କାର୍ଡ ବିରୋଧରେ ରାଜ୍ୟ ତମାମ ଯୁଦ୍ଧଙ୍ଗ ଦେଇ ଡାକରା ଦେଇଛି ବିଜେପି। ବ୍ରହ୍ମପୁର ଟାଟା ପାୱାର ସମ୍ମୁଖରେ ବିଜେପିର ବିକ୍ଷୋଭ। ଅଫିସ ଗେଟ୍ ଭିତରକୁ ପଶିବା ପାଇଁ ଉଦ୍ୟମ ବେଳେ ମୁହାଁମୁହିଁ ହୋଇଥିଲେ ବିଜେପି କର୍ମୀ ଏବଂ ପୋଲିସ। ସମ୍ବଲପୁରରେ ମଧ୍ୟ ଉପୁଜିଥିଲା ସମାନ ପରିସ୍ଥିତି। ଅଇଠାପାଲିରେ ଥିବା ଟାଟା ପାୱାର କାର୍ଯ୍ୟାଳୟ ଭିତରକୁ ପ୍ରବେଶ ବେଳେ ମୁହାଁମୁହିଁ ହୋଇଥିଲେ ଆନ୍ଦୋଳନରତ ବିଜେପି କର୍ମକର୍ତ୍ତା ଏବଂ ପୋଲିସ। ପ୍ରକୃତରେ ଇଏ ଯାନ୍ତ୍ରିକ ତ୍ରୁଟି ନୁହଁ କି ତା ଭିତ୍ତିଭୂମିର ଅଭାବ ନୁହଁ, ଇଏ ପ୍ରକୃତରେ ଜାଣିଶୁଣି ଇଏ ଲୋକଙ୍କୁ ହଇରାଣ କରାଯାଉଛି। କେଉଁଠି ନା କେଉଁଠି ଇଏ ଗୋଟେ ଯେଉଁ ନେକ୍ସେସ୍ ଚାଲିଛି। ଖୋଦ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ ଯାଇଥିଲେ ଯାଇଛନ୍ତି, ତେଣୁକରି ଏ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଯେମିତି ଗଞ୍ଜାମ ଜିଲ୍ଲାରେ ଆଉ ପାୱାର କାଟ ହେବ ନାହିଁ। ଅବଶ୍ୟ ବିଦ୍ୟୁତ କାଟ ବାରମ୍ବାର ଏତେ ଗରମରେ ବି ଯେପରି ଇଲେକ୍ଟ୍ରିକ୍ କାଟୁଛନ୍, ତାର ବିରୋଧରେ ଯେଉଁ ବ୍ୟବହାର କରୁଛନ୍ ତାର କର୍ମୀମାନେ ଯାଇକରି କନ୍ଜ୍ୟୁମର ମାନଙ୍କୁ, ତାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ଟାଟା କମ୍ପାନୀ ଅଫିସକୁ ଘେରାଉ କରିଛି। ଟାଟା ପାୱାରର ମନମାନି ଏବଂ ବିଦ୍ୟୁତ୍ ବିଭାଗର ଖାମଖିଆଲି କାର୍ଯ୍ୟକୁ ବିରୋଧ କରି କାକଟପୁର, ବିନିକା, ଟିଟଲାଗଡ଼, ବୌଦ୍ଧ, ଜଳେଶ୍ୱର, ବାଙ୍ଗିରିପୋଷି, ବାଲିଗୁଡ଼ା, ମହାଙ୍ଗା, ଛେଣ୍ଡିପଦା, ବିଞ୍ଝାରପୁର ଆଦି ବିଭିନ୍ନ ସ୍ଥାନରେ ବିଜେପି ଜୋରଦାର ପ୍ରତିବାଦ କରିଛି। ଏଠି ଟିକେ ଯଦି ପବନ ହେଇଯିବ, ଟିକେ ବର୍ଷା ହେବ କି ଦୁଳିଜଡ଼ ହେଇଯିବ, ପାୱାର କଟ୍ ହେଇଯାଉଛି। ପାୱାର କଟ୍ର ତାର ସୀମା ନାହିଁ, 24 ଘଣ୍ଟା କେମିତି ଲାଇନ୍ ରହିବ, ସେଥିପାଇଁ ତାର ଏମାନେ ଠିକ୍ ରାସ୍ତା ତିଆରି କରନ୍ତୁ। ଯଦି ଏମାନେ ନ ଫେରନ୍ତି ତାହେଲେ ରାଜ୍ୟ ରାସ୍ତାକୁ ଭାରତୀୟ ଜନତା ପାର୍ଟି ଉଲେଇବ। ରାଜ୍ୟ ସରକାର ଟାଟା କମ୍ପାନୀକୁ ଦେଇକି କ'ଣ ଲାଭ ହେଇଗଲା? ଟାଟା କମ୍ପାନୀ ଜୋର ଜବରଦସ୍ତ ବିଦ୍ୟୁତ୍ ଶୁଳ୍କ ବର୍ଦ୍ଧିତ ଭାବରେ ଆଦାୟ କରି ଖାଉଟି କମାର ଚିପୁଛେ, କିନ୍ତୁ ନିୟମିତ ଭାବରେ ବିଦ୍ୟୁତ୍ ଶକ୍ତି ଯୋଗାଇ ପାରୁ ନାହିଁ। ସେପଟେ ବିଦ୍ୟୁତ୍ ବିଭ୍ରାଟ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଛି ବିଜେପି। ବାରିପଦାରେ ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ପାୱାର କଟ୍ ପରେ ଗୁରୁବାର ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଇଣ୍ଟର କଣ୍ଟିନେଣ୍ଟାଲ ଫୁଟବଲ ମ୍ୟାଚ୍ ବେଳେ ବାରମ୍ବାର ପାୱାର କଟ୍ ଯୋଗୁଁ ଖେଳ ବାଧାପ୍ରାପ୍ତ ହେବା ସହ ସମଗ୍ର ବିଶ୍ୱରେ ଓଡ଼ିଶା ଲଜ୍ଜିତ ହେଲା। କିନ୍ତୁ ଭିତ୍ତିଭୂମି ବିକାଶ ପାଇଁ 20,000 କୋଟି ସହ ଭୁବନେଶ୍ୱରରେ ଅଣ୍ଡରଗ୍ରାଉଣ୍ଡ କେବୁଲ ପାଇଁ 2,200 କୋଟି ଖର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ସେହିପରି ଓଇଆର୍ସିର ତାଗିଦ ପରେ ବି ଉପଭୋକ୍ତାଙ୍କ ଠାରୁ ଆଦାୟ ହୋଇଥିବା 2,727 କୋଟି ଟଙ୍କା ଫେରାଇ ନାହାନ୍ତି ଡିସ୍କମ୍ ସଂସ୍ଥା। ଏନ୍ଡିଆର୍ଏଫ୍ ଏବଂ ଓଡ୍ରା ପାଣ୍ଠିରୁ ମିଳିଥିବା 1,250 କୋଟି ଟଙ୍କାର ବି ମିଳୁନି ହିସାବ। ଟାଟା ପାୱାର ଦାୟିତ୍ୱ ନେବା ପରେ ସ୍ମାର୍ଟ ଏବଂ ନୂଆ ମିଟର ଲଗାଇବା ପାଇଁ 15,000 କୋଟି ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଏ ସବୁକୁ ମିଶାଇଲେ ବିଜୁଳି କ୍ଷେତ୍ରରେ 40,227 କୋଟି ଟଙ୍କା କେମିତି ଏବଂ କେଉଁଠି ଖର୍ଚ୍ଚ ହେଲା ତାହାର ହିସାବ ମାଗିଛି ବିଜେପି। ଏତେ ଅର୍ଥ ବିନିଯୋଗ ସତ୍ତ୍ୱେ ବାରମ୍ବାର ବିଜୁଳି କାଟ ପାଇଁ ଦାୟୀ କିଏ? ଏହା ସହ ବିଦ୍ୟୁତ୍ ବିତରଣ ଦାୟିତ୍ୱ ଦେବାବେଳେ ଟାଟା ପାୱାର ସହ କ'ଣ ବୁଝାମଣା ହୋଇଥିଲା, ସେ ନେଇ ରାଜ୍ୟ ସରକାର ଶ୍ୱେତପତ୍ର ଜାରି କରନ୍ତୁ ବୋଲି ବିଜେପି ଦାବି କରିଛି। 51% ଶେୟାର ହୋଲ୍ଡର ଦେଇକରି ଆପଣ ସବୁ ଉତ୍ତରଦାୟିତ୍ୱ ଟାଟା ପାୱାରର ବୋଲି କେମିତି କହିବେ? ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଭୋଟ ଦେଇକରି ଶାସନ ଗାଦିରେ ବସେଇଛନ୍ତି। ଆମେ ପ୍ରଶ୍ନ ପଚାରିବୁ ଓଡ଼ିଶା ସରକାରଙ୍କୁ, ଆମେ ଟାଟା ପାୱାରକୁ ପ୍ରଶ୍ନ ପଚାରିବୁନି। ବିଲକୁଲ ଖାତିର କରୁନି, ତା ମନ ଇଚ୍ଛା ରେଟ୍ ବଢ଼ଉଛି, ତା ମନ ଇଚ୍ଛା ଟ୍ରାନ୍ସଫର ପଡ଼ିଗଲେ ଲଗାଉଛି, ତା ମନ ଇଚ୍ଛା ଯେଉଁ ଅନ୍ଧାରକୁ ବି ସେ ଖାତିର କରୁନି, ସରକାରକୁ ଖାତିର କରୁନି, ଚିପ୍ସେଟ୍ରେ ଖାତିର କଲାନି। ମୁଁ ଆଶା କରିବି ଯେ ତାକୁ ରାଜନୀତିକରଣ କରା ନଯାଉ। ସେମିତି ବି ଗରମ ବହୁତ ହେଉଛି, ଲୋକ ହନ୍ତସନ୍ତ ହେଉଛନ୍ତି, କାଳ ବୈଶାଖୀ ହେଉଛି, କେଉଁଠି ଗଛ ପଡ଼ିଯାଉଛି, ଏ ସମସ୍ୟା ତ ଲାଗି ରହିଛି। ମୁଁ ଆଶା କରିବି ଯେ ଏ ସମସ୍ୟା ନିଶ୍ଚିତ ଭାବେ ଆମର ସମାଧାନ ହୋଇଯିବ ବହୁତ ଜଲ୍ଦି। ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ବିଜୁଳି ବିଭ୍ରାଟକୁ ନେଇ ବ୍ୟାକ୍ଫୁଟ୍ରେ ରାଜ୍ୟ ସରକାର। ଯେତେ ଦିନ ଗଡ଼ୁଛି ସେତେ ପାୱାର କଟ୍ ବଢ଼ୁଛି, ଆଉ ଧରା ପଡ଼ିଯାଇଛି ସରକାରଙ୍କ ମିଛ। ବ୍ୟୁରୋ ଇନ୍ପୁଟ୍ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।